ଦୁର୍ବୃତ୍ତଙ୍କ ଶିକାରରେ ମାଛ ଚାଷ ବିଷ ଢାଳି ମାରିଦେଉଛନ୍ତି ଜୀବିକା ଚିନ୍ତାରେ ଏବେ ମାଛ ଚାଷୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ରାମବିନ୍ଧା ପାଳିଆ ସାହିରେ ଦେଖିବାକୁ ମିଳିଛି ଅଘଟଣ। ମାଛ ଚାଷ କରି ଜୀବିକା ନିର୍ବାହ କରୁଥିବା ନିରୀହ ଚାଷୀଙ୍କୁ ଏବେ ବୈରୀ ସାଜିଛି ବିଷ। ଏକର ଏକର ଜମିରେ ବିଷ ଢାଳି ଦୁର୍ବୃତ୍ତମାନେ ନେଉଛନ୍ତି ମଜା। ବିଚରା ଚାଷୀ ମୁଣ୍ଡରେ ହାତ ଦେଇ ବସିଥିଲା ବେଳେ ସିମୁଳିଆ ଥାନାରେ ଦ୍ୱାରସ୍ଥ ହୋଇଥିବାର ସୂଚନା। ଏଥିସହିତ ବିଷର ପ୍ରଭାବରେ ଚଲାବୁଲା ଗୁରୁଙ୍କର ଜୀବନ ଯିବ ବୋଲି ଏବେ ଚିନ୍ତାର ବିଷୟ ପାଲଟିଛି। ବିବେକହୀନ ବ୍ୟକ୍ତିମାନେ ଏମିତି ପ୍ରାୟତଃ ଅଘଟଣ ଘଟାଇ ଆସୁଥିବା ବେଳେ ଆଇନ କାନୁନକୁ ଚ୍ୟାଲେଞ୍ଜ କଲାଭଳି ପ୍ରତୀୟମାନ ହୁଏ। ମୋ ନାଁ କୈଳାସ ବେହେରା, ପାଳିଆ ସାହି ରାମିନ୍ଦା ଘର ମୋର। ବୁଧବାର ରାତିର କୋଉ ଦୁର୍ବୃତ୍ତ ମାନେ ସାର୍ ଦେଖନ୍ତୁ ଏ ମାଛ ମାରିକି ସବୁ ବିଷ ଦେଇକି ଢାଳିକି ମାଛ ହିଁ କରିଦେଇଛନ୍ତି। ଦେଖନ୍ତୁ ସାର୍, ଆମେ ଏଇ କନେ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯେ କରିଥିଲୁ, ଆମ ପରିବାର ପୋଷଣ କରିବୁ କେମିତି ସାର୍? ଦେଖନ୍ତୁ ଲକ୍ଷେ ଟଙ୍କା ଯାର, ତାପରେ ଜାଳ ଇଏ ଦାନା ଫାନା ଦୁନିଆ ଖର୍ଚ୍ଚ, ତାପରେ ଆମର ପାରିଶ୍ରମିକ ଆଜ୍ଞା ବିଲ ଗଡ଼ିଆ କେତେ ଗୋରୁ ଗାଈ ଭଲ ମନ୍ଦ ଆମେ ଆଜ୍ଞା 2 ଦିନ ହେଲା ଜଗିଛୁ ପୋଖରୀ ଟେଷ୍ଟ କଲା ବିଷ ବାହାରୁଛି ସାର୍। ଆପଣ ଆସି ଦେଖନ୍ତୁ, ସର୍ଭେ କରି ଦେଖନ୍ତୁ ଆସିକି। ଅଭିଯୋଗ ଥାନାରେ କେସ୍ ଦିଆହେଇଛି। ଆଜ୍ଞା ମୁଁ ସଞ୍ଜୟ କୁମାର ବେହେରା, ଘର ପାଳିଆ ସାହି ରାମବନ୍ଧା। ଅଭିଯୋଗ କରିବାର ମାନେ ଏଟା ହେଲା ଆମର ଗୋଟେ ବାହିରିଆ ପୋଖରୀ। ଆମେ ଏଟାକୁ ପହଣା ଚାଷ କରୁ, ଜାଆଁଳା ମୁଖ୍ୟତଃ ଜାଆଁଳା ଚାଷ କରୁ। ଏବର୍ଷ ଜାଆଁଳା ଚାଷ କରିଥିଲୁ। ବୁଧବାର ଦିନ ରାତିର ଆମେ ଆସି ଯେତେବେଳେ ବର୍ଷା ହେଉଥିଲା ସେତେବେଳେ ଆମେ ଦେଖିଲୁ 8ଟା ଭିତରେ ଆସି ପୋଖରୀ ଆମେ ବୁଲିଲୁ। ପୋଖରୀ ଆମର ଠିକ୍ ଠାକ୍ ଅଛି। ତାପରେ ସକାଳୁ ଗୁରୁବାର ଦିନ ସକାଳୁ 8ଟା ବେଳକୁ ଦେଖିଲା ବେଳକୁ ପୋଖରୀର ମାଛ ଭାସିକି ମରିକି ସବୁ ଭାସୁଛନ୍ତି। ଏଟାକୁ ଟେଷ୍ଟ କରୁ, ଆମେ ପାଣି କି ଦୂଷିତ ହେଇଥିବ, କିନ୍ତୁ ପାଣିଟାକୁ ଟେଷ୍ଟ କଲା ପାଣିର ବିଷ ପଡ଼ିଛି। ମୋ ନାଁ ଗୋପବନ୍ଧୁ ବେହେରା। ଦିନ ରାତିରେ କିଛି ଦୁର୍ବୃତ୍ତ ଗଡ଼ିଆର ପଣା ଚାଷ ହେଇଥିବା ଗଡ଼ିଆରେ ବିଷ ପକେଇ ମାଛ ଗୁଡ଼ାକ ମାରି ଦେଇଛନ୍ତି। ଯାହାଫଳରେ ମୋର ଲକ୍ଷାଧିକ ଟଙ୍କା କ୍ଷତି ହେଇଗଲା। ଆଉ ତାପରେ ସେ ଫାଙ୍କା ଗଡ଼ିଆ, ଗୋରୁ ଗାଈ ଅନେକ ସେଥିରେ ପାଣି ପିଅନ୍ତି। ତେଣୁ ଏହାପରେ ଯାଇ ସିମୁଳିଆ ଥାନା ଅଭିଯୋଗ କରିଛି। ଅଭିଯୋଗ କରି ଯେଉଁମାନଙ୍କ ମୋର ସନ୍ଦେହ ହେଇଥିଲା ସେମାନଙ୍କ ନାଁ ଉଲ୍ଲେଖ କରିଛି। ମୋର କହିବାକୁ ଚାହେଁ ଯେ ସେ ଯେଉଁମାନେ ଏପ୍ରକାର କାମ କରିଛନ୍ତି, ହୀନ କାମ କରିଛନ୍ତି, ସେମାନଙ୍କୁ ଧରାଯାଇ ଉଚିତ ଦଣ୍ଡ ଦିଆଯାଉ। ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।